ଭୋକର ବିକଳ ଦୃଶ୍ୟ। ପେଟ ଦେଖିଲାନି ମଣିଷ କି ପଶୁ। କୁକୁର ଘୁଷୁରୀଙ୍କ ସହ ଅଇଁଠ ପତ୍ର ଚାଟିଲା ମଣିଷ। ବିଚଳିତ କଲା ଭଳି ଦୃଶ୍ୟ। ଦେଖନ୍ତୁ ଏହି କରୁଣ ଦୃଶ୍ୟକୁ, କିଭଳି ଅଇଁଠା ଖଳିରେ ଖାଦ୍ୟ ଖୋଜୁଛନ୍ତି ଏହି ବ୍ୟକ୍ତି ଜଣକ। ପେଟର ଯନ୍ତ୍ରଣା ଆଗରେ ସବୁ ତୁଚ୍ଛ। ଡ୍ରେନ୍ ଭିତରୁ ଅଇଁଠା ଖଳି ଗୋଟାଇ ପୁଲା କୁକୁର ଘୁଷୁରୀ ସହ ଖାଉଛନ୍ତି ଖାଦ୍ୟ। ଏ ଦୃଶ୍ୟ ହେଉଛି ବାରିପଦା ଷ୍ଟେସନ ବଜାର ଅଞ୍ଚଳର। ଆଉ ଏ ଦୃଶ୍ୟ ହିଁ ବୟାନ କରୁଛି ବ୍ୟକ୍ତି ଜଣକ ଦୀର୍ଘ ଦିନରୁ ଭୋକିଲା ଅଛନ୍ତି ଆଉ କ୍ଷୁଧା ଦୂର ପାଇଁ ଶେଷରେ ଅଇଁଠା ପତ୍ରରୁ ଖାଦ୍ୟ ଖୋଜୁଛନ୍ତି। ଯେଉଁ ଦୃଶ୍ୟଟି ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ବା ମୁଁ ଦେଖିବା ପାଇଁ ପାଇଲି, ତାହା ଯେତିକି ହୃଦୟ ବିଦାରକ ତାଠାରୁ ବେଶୀ ଦୁର୍ଭାଗ୍ୟଜନକ। ୱେଲଫେୟାର ଷ୍ଟେଟ୍ର କାମ ହେଉଛି ଯେ ଏଇ ଟାଇପ୍ର ଜିନିଷକୁ ସବୁ ନିଘା କରିବା କଥା, ତାକୁ ଦେଖିବା କଥା, ଏବଂ ଏଥିରେ ସହିତ ଜଡ଼ିତ ଥାଏ ଜିଲ୍ଲା କର୍ତ୍ତୃପକ୍ଷଙ୍କର। ଏବଂ ତାକୁ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଯେତେବେଳେ ଲୋକଲୋଚନକୁ ଆପଣମାନେ ଆଣୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯାହା ତ ଜିଅନ୍ତା ଲୋକକୁ ମାନେ ନର୍ମାଲ ଲୋକଙ୍କୁ ଯାହା ତ ଅବସ୍ଥା କରୁଛନ୍ତି, ପାଗଲମାନଙ୍କ ପ୍ରତି, ଭିକାରୀମାନଙ୍କ ପ୍ରତି, ଏମାନଙ୍କ ପ୍ରତି ଟିକିଏ ଦୟାଭାବ ରହିବା ଉଚିତ। ଏଟାକୁ ପ୍ରଶାସନ ସରକାର ୟା ପାଇଁ ସ୍ପେଶାଲ କିଛି ଗୋଟେ ସ୍କିମ୍ କରିବା ଉଚିତ। ଉପକୂଳ, ଉପାନ୍ତ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବିଭିନ୍ନ ସମୟରେ ଆସିଛି ଏହି ଦୃଶ୍ୟ। ଭୋକରେ ଆଉଟୁ ପାଉଟୁ ଏମାନଙ୍କ ପେଟକୁ ଦରକାର ଦାନା, ଆଉ ସେମାନେ ଯାହା ଖାଉଛନ୍ତି ତାହା ବିକାଶର ଅସଲ ଚିତ୍ରକୁ ସାମ୍ନାକୁ ଆଣିଛି। ଖାଦ୍ୟ ଅଭାବ ଯୋଗୁଁ କେହି ଭୋକିଲା ରହିବେ ନାହିଁ, ରାଜ୍ୟ ସରକାରଙ୍କ ଏହି କଥା କେବଳ ଘୋଷଣାରେ ହିଁ ସୀମିତ ରହିଛି। ଫେଲ୍ ମାରିଛି ଜିରୋ ହଙ୍ଗରର ଲକ୍ଷ୍ୟ। ଖାଦ୍ୟ ସୁରକ୍ଷାକୁ ସୁରକ୍ଷିତ କରିପାରିନାହାନ୍ତି ସରକାର, ଯାହାକି ନୀତି ଆୟୋଗଙ୍କ ରିପୋର୍ଟରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। କ୍ଷୁଧା କ୍ଷେତ୍ରରେ ଖରାପ ପ୍ରଦର୍ଶନ କରିଥିବା 11ଟି ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ବ୍ୟବସ୍ଥା ଯେଉଁ କାମ କରୁଛି, ସେ ଯେଉଁ ବିଭାଗ କାମ କରୁଛି, ଜିଲ୍ଲା ସ୍ତରରେ ମ୍ୟୁନିସିପାଲିଟି ସ୍ତରରେ ଏବଂ ବ୍ଲକ ସ୍ତରରେ ପାଗଳମାନଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ଥଇଥାନ କରାଯାଇ ସେମାନଙ୍କୁ ଚିକିତ୍ସା ସେବା ଏବଂ ଗୋଟେ ଏମ୍ପାଥେଟିକାଲ ୱେରେ ସେମାନଙ୍କୁ ଯଦି ଆମେ ନିଜର ବୋଲି ଭାବି ସେମାନଙ୍କୁ ନିଜର ଆପଣେଇ ଏବଂ ତାଙ୍କ ମନର କଥା ବୁଝି ଆମେ ସେମାନଙ୍କୁ ଯଦି ଠିକ୍ରେ କରିପାରିବା, ସେମାନେ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସ୍ୱାଭାବିକ ଜୀବନଯାପନ କରିପାରିବେ। 21 ବର୍ଷ ଶାସନର ଇଏ ହେଉଛି ରାଜ୍ୟ ସରକାରଙ୍କ ଉପଲବ୍ଧି। ଭୋକର ଭୂଗୋଳର ଚିତ୍ର ବଦଳିନି, ଖାଇବା ପାଇଁ ଏବେ ବି ସଂଘର୍ଷ। ସମସ୍ତଙ୍କୁ ଖାଦ୍ୟ, ଇଏ କେବଳ ସ୍ଲୋଗାନରେ ରହିଯାଇଛି। ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।